କଟକ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବରେ କାର୍ଯ୍ୟରେ ଯୋଗଦେଲେ 2016 ବ୍ୟାଚ୍ର ଆଇଏଏସ୍ ଅଫିସର ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟରେ ଯୋଗଦେବା ପରେ ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। ଯେହେତୁ ବନ୍ୟାର ସମୟ, ତେଣୁ କିଭଳି ଭାବରେ ଏହାର ମୁକାବିଲା କରାଯିବ ସେନେ ଆଲୋଚନା କରିଥିଲେ। ଆଗକୁ ପାର୍ବଣ ଋତୁ ଆସୁଛି, ତେଣୁ କଟକ ସହରରେ କିଭଳି ଭାବରେ ଗଣେଶ ପୂଜାଠାରୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ ସମସ୍ତ ପର୍ବପର୍ବାଣୀକୁ ସୁରୁଖୁରୁରେ ପାଳନ କରାଯିବ ସେ ନେଇ ବରିଷ୍ଠ ଅଫିସରମାନଙ୍କ ସହିତ ସବିଶେଷ ଆଲୋଚନା କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଆଜି କଟକ ଜିଲ୍ଲାର ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିଛି। ବହୁତ ଗୋଟେ ହିଷ୍ଟୋରିକ ଜିଲ୍ଲା, ବଡ଼ ସିଟି, ତ ଆମେ ଭାବୁଛୁ ସବୁ ଯେଉଁ କଟକ ବାସିନ୍ଦା ଅଛନ୍ତି ସମସ୍ତଙ୍କର ସହକାର୍ଯ୍ୟ ନେଇକି ନିଶ୍ଚୟ କଟକର ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରିବା। ସୋ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସବୁ ଆଜି ଆସିଛନ୍ତି। ଅର୍ ମୁଁ ଆଶା କରୁଛି ସମସ୍ତେ ଆଡମିନିଷ୍ଟ୍ରେସନକୁ ଯେମିତି ସହଯୋଗ କରିକି ଆସିଛନ୍ତି ସେମିତି ସହଯୋଗ କରିକି ଆମେ ଆଜ୍ ଏ ଟିମ୍, କଟକ ଟିମ୍ ହେଇକି ଆଗକୁ ବଢ଼ିବା। ଆମର ପ୍ରାୟୋରିଟି ଏବେ ତ ଆମର ଇମିଡ଼ିଏଟ୍ ପ୍ରାୟୋରିଟି ଅଛି ଯେଉଁ ଫ୍ଲଡ୍ ମ୍ୟାନେଜମେଣ୍ଟ ଅଛି ଯେଉଁ କଟକର, ଯେହେତୁ ବର୍ଷା ଅଛି, ଆଜି ବି ଆମକୁ ଗୋଟେ ୟେଲୋ ୱାର୍ଣ୍ଣିଂ ଆସିଯାଇଛି, ତ ସେଇଟା ପ୍ରଥମ ଇଏ ଅଛି। ତାପରେ ଅବଭିଅସ୍ଲି ଦୁର୍ଗା ପୂଜା ଆସୁଛି, ତାପରେ ଆମର ବାଲିଯାତ୍ରା ବି ଅଛି। ନିଶ୍ଚୟ ଟିକେ ସିନିୟର ଅଫିସର ସାଙ୍ଗରେ କଥା କରିକି ଆମେ ନିଶ୍ଚୟ ତାକୁ କେମିତି ଶୃଙ୍ଖଳିତ ଭାବରେ ପାଳନ ହେଇକି ଆସିଛି ଆଉ ନିଶ୍ଚୟ ହେବ ବି। ଆମର ତ ମୁଁ ଏତିକି ତ ଜାଣିନଥିଲି କି କ'ଣ ସିଚୁଏସନ୍ ଅଛି, ବଟ୍ ସିନିୟର ଅଫିସର୍ସ କହୁଛନ୍ତି କି ଆମର ଯେତିକି କୃଷକ ପାଣି ଆସିବା କଥା ତାହାର 25% ହିଁ ଆସିଛି, ତ ଆମକୁ ଏବେ ଚିନ୍ତା କରିବା କିଛି କାରଣ ନାହିଁ। ବଟ୍ ଯେହେତୁ କିଛି ଦିନ ପୂର୍ବରୁ ବି 300 mm ଅଧିକ ବର୍ଷା ହେଇଥିଲା ଆମର ଗୋଟେ ବ୍ଲକ୍ରେ, ଆଇ ଥିଙ୍କ୍, ତ ସେ ଅନୁସାରେ ଆମେ ସବୁ ରେଡ଼ି ରହିବୁ।